ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରେ ବିଜୁ ବାବୁଙ୍କ 26ତମ ଶ୍ରାଦ୍ଧ ଦିବସ ସୋମବାର ପାଳନ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତିରୋଧାନ ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିରାଡମ୍ବର ଭାବେ ପାଳୁଛି ବିଜୁ ଜନତା ଦଳ। ସକାଳେ ନଗରପାଳ ଧର୍ମାନନ୍ଦ ପରିଡ଼ାଙ୍କ ସମେତ ଶତାଧିକ ଦଳୀୟ କର୍ମୀ କାମାକ୍ଷାନଗର ମେଡିକାଲ ପରିସରକୁ ସଫେଇ କରିଥିଲେ। ପରେ ସ୍ଥାନୀୟ ବସ୍ଷ୍ଟାଣ୍ଡଠାରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାଧାରଣ ବୈଠକରେ ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ ଜୀବନୀ ବିଷୟରେ ଆଲୋକପାତ କରାଯାଇଥିଲା। ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ ସେବାର ପ୍ରତୀକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ନୀତି ଓ ଆଦର୍ଶରେ ନିଜକୁ ଗଢ଼ି ତୋଳିବାକୁ ଦଳୀୟ ନେତା ଓ କର୍ମୀ ଶପଥ ନେଇଥିଲେ। ଅପରାହ୍ନରେ ସ୍ଥାନୀୟ ହନୁମାନ ମନ୍ଦିରଠାରେ ସମୂହ ଦୀପଦାନ ପାଇଁ କାର୍ଯ୍ୟକ୍ରମ ରହିଥିବା ଦଳ ତରଫରୁ କୁହାଯାଇଛି। କାମାକ୍ଷାନଗରରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, GAG ନ୍ୟୁଜ୍ ଲାଇଭ୍।